ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା। ଓଡ଼ି ପରଫେକ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 1 ଡିସେମ୍ବର 2025, ସୋମବାର। ଆଜି ଆମେ ନେଇ ଆସିଛୁ ଦିନ ତମାମ 20ଟି ମୁଖ୍ୟ ଖବର, ଯାହା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ। ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଯୋଗ୍ୟ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଜିଲ୍ଲାପାଳମାନଙ୍କୁ ରାଜ୍ୟ ପଞ୍ଚାୟତିରାଜ ବିଭାଗର କଡ଼ା ନିର୍ଦ୍ଦେଶ। ଭୂମିହୀନମାନଙ୍କୁ ପକ୍କା ଘର ଯୋଗାଇବାରେ ବିଳମ୍ବ କରାଯିବନି ବରଦାସ୍ତ। ଯୋଗ୍ୟ ବିବେଚିତ ଭୂମିହୀନ ପରିବାରକୁ ତୁରନ୍ତ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ। ଯୋଗ୍ୟ ଭୂମିହୀନ ଗ୍ରାମାଞ୍ଚଳ ପରିବାର ବା ହିତାଧିକାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଘର ଯୋଗାଇବା ପାଇଁ ପଞ୍ଚାୟତିରାଜ ବିଭାଗର ଚିଠି କରିଛି। ଭୂମିହୀନ ସମସ୍ୟାର ସମାଧାନ ପାଇଁ ପ୍ରତି ମାସର ପ୍ରଥମ ଶନିବାର ବିଡିଓ ଏବଂ ସମ୍ପୃକ୍ତ ତହସିଲଦାରଙ୍କ ସହିତ ଏକ ମିଳିତ ବୈଠକ କରିବାକୁ ନିର୍ଦ୍ଦେଶ। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣରେ 871 ଜଣ ଏବଂ ପିଏମ୍ ଜନମନରେ 50 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ, 10 ଶିକ୍ଷକଙ୍କ ଦରମା ବନ୍ଦ। ଆକ୍ସନ ମୋଡରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ, 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। କାର୍ଯ୍ୟରେ ଅବହେଳା ପାଇଁ ଦରମା ବନ୍ଦ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା ପୂର୍ବ ସୂଚନା ନ ଦେଇ ଅଚାନକ ଭାବେ ବ୍ଲକର କିଛି ସ୍କୁଲକୁ ଗସ୍ତ କରିଥିଲେ। ଗସ୍ତ ବେଳେ ଆଠଟି ସ୍କୁଲରେ 10 ଜଣ ଶିକ୍ଷକଙ୍କ କାର୍ଯ୍ୟରେ ଅବହେଳା କରୁଥିବା ଦେଖିବାକୁ ପାଇଥିଲେ। ଏଥିମଧ୍ୟରୁ ଅନେକ ଶିକ୍ଷକ ବିନା ସୂଚନାରେ ସ୍କୁଲରେ ଅନୁପସ୍ଥିତ ଥିବାବେଳେ କିଛି ଜଣ ବିନା ସୂଚନାରେ ଛୁଟି ପାଇଁ ପୂର୍ବରୁ ସ୍କୁଲରୁ ପଳାଇଥିଲେ। ଆଉ କିଛି ଶିକ୍ଷକ ପରୀକ୍ଷାରେ ଅବହେଳା ହେତୁ ଏଭଳି ପଦକ୍ଷେପ ନିଆଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏହିସବୁ ଜିଲ୍ଲାରେ ଖୋଲିବ ପୋସ୍କୋ କୋର୍ଟ। ରାଜ୍ୟ ସରକାର ନାବାଳିକା ପିଲାମାନଙ୍କୁ ଯୌନ ଶୋଷଣରୁ ସୁରକ୍ଷା ଦେବା ପାଇଁ Protection of Childrens for Sexual Offence Act ଜରିଆରେ 15ଟି ସ୍ୱତନ୍ତ୍ର ଅଦାଲତ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ବିଧାନସଭାରେ ସଦସ୍ୟ ଚକ୍ରମଣି କହଁରଙ୍କ ଏକ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆସନ୍ତା ଆର୍ଥିକ ବର୍ଷ ଏହି କୋର୍ଟ ଖୋଲିବା ଲାଗି ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟିକୁ ଏକ ପ୍ରସ୍ତାବ ଦେବେ। ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର, ଯାଜପୁର, କେନ୍ଦୁଝର, ଭୁବନେଶ୍ୱର, ବାରିପଦା, ଫୁଲବାଣୀ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମାଲକାନଗିରି ଓ ସୋନପୁରରେ ଏହି କୋର୍ଟ ଖୋଲିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ୍ ଓ ତେଲ ଚିନ୍ତା, ସତର୍କ କରିବ ତେଲ ବୋର୍ଡ। ରାଜ୍ୟ ସରକାରଙ୍କୁ ଜଙ୍କ ଫୁଡ୍ ଓ ତେଲ ଚିନ୍ତା, ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ କେତେ ତେଲ ଅଛି, ତାକୁ ଖାଇଲେ କ'ଣ ହେବ, ସେ ନେଇ ତେଲ ବୋର୍ଡ ଜରିଆରେ ସଚେତନ କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ପକ୍ଷରୁ ଚିଠି ହୋଇଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ। ସିଙ୍ଗଡ଼ା, ପକୁଡ଼ି, ଆଲୁଚପ, ଛଣା ସେଉ, ମୁଡ଼ୁକି ଭଳି ଖାଦ୍ୟରେ କେତେ ପରିମାଣର ତେଲ ରହିଛି, ଯାହାକୁ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ସହ ଉଚ୍ଚ ରକ୍ତଚାପ ସମ୍ଭାବନା ରହିଛି, ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଲାଗିବ ତେଲ ବୋର୍ଡ। ପରବର୍ତ୍ତୀ ଖବର, ବେଆଇନ ବାଲି ଖଣି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ, 15 ଟ୍ରକ୍ ଜବତ। ବେଆଇନ ବାଲି ଖଣି ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବାଲେଶ୍ୱର ଜିଲ୍ଲା ସୋର ତହସିଲ ଅନ୍ତର୍ଗତ ବାରବକଲା ଛକରେ ଶୁକ୍ରବାର ମଧ୍ୟରାତିରେ ବିଳମ୍ବିତ ରାତିରେ ଚଢ଼ାଉ ସମୟରେ ଉତ୍ତୋଳିତ ପଥର ଏବଂ ବାଲି ବୋଝେଇ 15 ଟ୍ରକ୍ ଜବତ କରାଯାଇଛି। ସୋର ତହସିଲ ପ୍ରଶାସନ, ଖଣି ବିଭାଗ ଏବଂ ସ୍ଥାନୀୟ ପୋଲିସ ଦ୍ୱାରା ଏହି ଚଢ଼ାଉ କରାଯାଇଥିଲା। ଅଧିକାରୀଙ୍କ ସୂଚନା ଅନୁଯାୟୀ, ବାଗୁଡ଼ି ଖଣିରେ ଚଢ଼ାଉ ଆରମ୍ଭ ହୋଇଥିଲା, ଯେଉଁଠାରେ ସେମାନେ ପଥର ବୋଝେଇ 10ଟି ଟ୍ରକ୍ ଜବତ କରିଥିଲେ ଏବଂ ତାପରେ ଆନନ୍ଦପୁର ନିକଟବର୍ତ୍ତୀ ବୈତରଣୀ ନଦୀ ଅବବାହିକାରୁ ବାଲି ବୋଝେଇ କରି ସୋର ଦେଇ ପରିବହନ କରାଯାଇଥିବା ଆଉ ପାଞ୍ଚଟି ଟ୍ରକ୍ ଜବତ କରିଥିଲେ। ପରବର୍ତ୍ତୀ ଖବର, ଠକିଦେଲେ ଡାକବାବୁ, ଖାଇଗଲେ ଜମା ଟଙ୍କା। ଠକିଦେଲେ ଡାକବାବୁ, ଖାଇଗଲେ ଜମା ଟଙ୍କା। 28 ଜଣଙ୍କୁ ଚୂନ ଲଗାଇଲେ ପୋଷ୍ଟମାଷ୍ଟର। 15 ଲକ୍ଷ ଟଙ୍କା ହଡପ ଅଭିଯୋଗ। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ପୁରୁଯୋଡ଼ା ପୋଷ୍ଟ ଅଫିସ ଅଧୀନ ଗୁଡ଼ିକଂଶ ଗ୍ରାମବାସୀ। ଅଧିକ ଲାଭର ପ୍ରଲୋଭନ ଦେଖାଇ ବୀମା ଓ ଜମା ଟଙ୍କା ହଡପ କରିଥିବା ଅଭିଯୋଗ। ପୁରୁଯୋଡ଼ା ପୋଷ୍ଟ ଅଫିସରେ କାର୍ଯ୍ୟରତ ପୋଷ୍ଟମାଷ୍ଟର ବାବୁଲାଲ ପାତ୍ର ଗୁଡ଼ିକଂଶ ଗାଁର ଘରେ ଘରେ ଯାଇ ଡାକଘରେ ଥିବା ବିଭିନ୍ନ ଲୋଭନୀୟ ପଲିସିରେ ଅର୍ଥ ଜମା କରି ଲାଭ ନେବା ପାଇଁ ପ୍ରବର୍ତ୍ତାଇଥିଲେ। ମ୍ୟାଚୁରିଟି ହୋଇଥିବା ପରେ ଟଙ୍କା ଉଠାଇବାକୁ ଗଲାବେଳକୁ ନକଲି ବଣ୍ଡ ଜରିଆରେ ବାବୁଲାଲ 15 ଲକ୍ଷ ଟଙ୍କା ଋଣ ଉଠାଇ ହଡପ କରିଥିବା ଜଣାପଡ଼ିଛି। ଏନେଇ ତେଲକୋଇ ଥାନାର ଆଶ୍ରୟ ନେଇଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। ପରବର୍ତ୍ତୀ ଖବର, ସୋମବାରରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ଆଜିଠାରୁ ଆରମ୍ଭ ହେବ ସଂସଦର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ କେନ୍ଦ୍ର ସରକାର ନୂଆଦିଲ୍ଲୀରେ ଏକ ସର୍ବଦଳୀୟ ବୈଠକ ଡକାଇଥିଲେ। ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସଂସଦର ଉଭୟ ଗୃହ ରାଜନୈତିକ ଦଳର ନେତାମାନଙ୍କୁ ଭେଟି ଲୋକସଭା ଏବଂ ରାଜ୍ୟସଭାର ଅଧିବେଶନ ସୁରୁଖୁରୁରେ ଚଳାଇବାକୁ ସାହାଯ୍ୟ କରିବା ପାଇଁ ସମସ୍ତ ରାଜନୈତିକ ଦଳକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଭୁଷୁଡ଼ିଲା ବିଜେଡି, ଶଙ୍ଖ ଦଳକୁ ଜବରଦସ୍ତ ଝଟକା। ଭଦ୍ରକ ଜିଲ୍ଲାରେ ଭୁଶୁଡ଼ିଲା ବିଜେଡି। ଶଙ୍ଖ ଦଳକୁ ଜବରଦସ୍ତ ଝଟକା। ଗୋଟିଏ ଦିନରେ ବିଜେଡିକୁ ବାଏ ବାଏ କଲେ 3 ବ୍ଲକ ଅଧ୍ୟକ୍ଷ। ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଲା ନାୟକ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେଡିରୁ ଇସ୍ତଫା ଦେଇଛନ୍ତି। ରୋଚକ କଥା ହେଲା, ସମସ୍ତେ ବ୍ୟକ୍ତିଗତ କାରଣ ଦର୍ଶାଇ ଗୋଟିଏ ଦିନରେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିବା ବେଳେ ପରେ ପରେ ଉର୍ମିଲା ନାୟକ ଓ ସୁମତି ସେଠୀ ଦଳ ଛାଡ଼ିଥିଲେ। ଗୋଟିଏ ଦିନରେ 3 ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେବା ପରେ ଭଦ୍ରକ ରାଜନୀତି ସରଗରମ ହୋଇଛି। ଖୁବ୍ ଶୀଘ୍ର 3 ବ୍ଲକ ଅଧ୍ୟକ୍ଷ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ବଢ଼ିଲା ବିଏଲଓଙ୍କ ପାରିଶ୍ରମିକ। 2 ଗୁଣା ପାରିଶ୍ରମିକ ବଢ଼ାଇଲେ ନିର୍ବାଚନ କମିଶନ। ଡବଲ ହେଲା ବିଏଲଓଙ୍କ ପାରିଶ୍ରମିକ। ପାରିଶ୍ରମିକକୁ 2 ଗୁଣା ବୃଦ୍ଧି କଲେ ନିର୍ବାଚନ କମିଶନ। ବିଏଲଓଙ୍କ ପାରିଶ୍ରମିକ 6000ରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ଭୋଟର ତାଲିକା ଅପଡେଟ୍ ପାଇଁ ମିଳିବ ଅତିରିକ୍ତ 2000 ଟଙ୍କା। ପୂର୍ବରୁ ଏଥିପାଇଁ 1000 ଟଙ୍କା ପ୍ରଦାନ କରାଯାଉଥିଲା। ବିଏଲଓ ସୁପରଭାଇଜରଙ୍କୁ ଏଣିକି 12,000 ବଦଳରେ ମିଳିବ 18,000 ଟଙ୍କା। ଇଆର୍ଓ ବା ଭୋଟର ତାଲିକା ପଞ୍ଜୀକରଣ ଅଧିକାରୀ ଏବଂ ଏଇଆର୍ଓଙ୍କୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପୂର୍ବରୁ ଏମାନଙ୍କୁ କୌଣସି ପାରିଶ୍ରମିକ ମିଳୁନଥିଲା। 2015 ପରେ ପାରିଶ୍ରମିକରେ ସଂଶୋଧନ କରିଛନ୍ତି ନିର୍ବାଚନ କମିଶନ। ପରବର୍ତ୍ତୀ ଖବର, ଏଥର ନୂଆବର୍ଷରେ ଏକାଥରକେ ମିଳିବ 2ଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏଥର ନୂଆବର୍ଷରେ ଏକାଥରକେ ମିଳିବ 2ଟି ସୁଭଦ୍ରା କିସ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ତେବେ ଏବେ ଏପର୍ଯ୍ୟନ୍ତ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡଙ୍କୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 23ରୁ ଧାନ କିଣା। ଗଞ୍ଜାମ ଜିଲ୍ଲା ପରିଷଦ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଗୋପାଳପୁର ବିଧାୟକ ତଥା ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗ ଦେଇ ଜିଲ୍ଲାର କିପରି ସମସ୍ତ ପଞ୍ଜୀକୃତ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହେବ ସେଥିପ୍ରତି ପଦକ୍ଷେପ ନିଆଯିବ। ମିଲର, ଚାଷୀ ଓ ପ୍ୟାକସ୍ ଉତ୍ତମ ସମନ୍ୱୟ ରଖି ସମସ୍ତ ଚାଷୀଙ୍କ ଧାନ କିଣାଯିବ। ଜିଲ୍ଲାର ସମସ୍ତ ମଣ୍ଡିରେ ଚାଷୀଙ୍କ ନିମନ୍ତେ ସବୁ ପ୍ରକାରର ସୁବିଧା ସୁଯୋଗର ବ୍ୟବସ୍ଥା ରହିବ। କାଗଜ କଲମରେ କାର୍ଯ୍ୟକାରୀ ନ କରି ବାସ୍ତବତା ମଧ୍ୟରେ ମଣ୍ଡିଗୁଡ଼ିକରେ ଚାଷୀଙ୍କୁ ସମସ୍ତ ସୁବିଧା ଉପଲବ୍ଧ ରହିବ। ରାଜ୍ୟ ସରକାରଙ୍କ ଧାନର ମୂଲ୍ୟ 800 ଟଙ୍କା ବୋନସ୍ ଘୋଷଣା ପରେ ଜିଲ୍ଲାରେ ଗଲା ବର୍ଷ ଚାଷୀଙ୍କ ମେରୁଦଣ୍ଡ ସଳଖ ହୋଇପାରିଛି। ଜିଲ୍ଲା ତଥା ରାଜ୍ୟରେ ଚାଷୀ ଚାଷ କରିବା ପାଇଁ ଉତ୍ସାହ ରହିଛନ୍ତି। ଚଳିତ ବର୍ଷ ମଧ୍ୟ ଗଲା ବର୍ଷଠାରୁ ଧାନ ସଂଗ୍ରହ ପ୍ରକ୍ରିୟା ଆମ ଜିଲ୍ଲାରେ ଆହୁରି ଭଲ ରହିବ। ଗଞ୍ଜାମ ଜିଲ୍ଲାରେ ଡିସେମ୍ବର 23ରୁ ଚାଷୀଙ୍କ ଠାରୁ ଧାନ ସଂଗ୍ରହ ହେବ। ଯଦି ଚାଷୀଙ୍କ ଧାନ ଅମଳକୁ ଦୃଷ୍ଟିରେ ଯେଉଁ ଅଞ୍ଚଳରେ ଧାନ ବିକ୍ରି ପାଇଁ ଚାଷୀ ଆଗୁଆ ଉତ୍ସାହ ଅଛନ୍ତି, ତାହାକୁ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ବିଶେଷ କରି ଜିଲ୍ଲାରେ ଖଣି ପକା ଧାନ ପାଇଁ ଯେଉଁ ସ୍ୱତନ୍ତ୍ର ପରିଚୟ ଥିଲା, ତାହାକୁ ଫେରାଇବା ନିମନ୍ତେ ଚାଷୀ ଓ ମିଲରମାନେ ଉଦ୍ୟମ କରାଗଲେ ଭଲ ହେବ। ଏଥିପାଇଁ ସରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବେପାରୁଆ ଭାବରେ ଚାଲୁଛି ସ୍ଲିପର ବସ୍, ଅପରାଧିକ ଅବହେଳା ବୋଲି କହିଲେ କମିଶନ। ନିରାପତ୍ତାକୁ ଧ୍ୟାନ ନ ଦେଇ ବେପାରୁଆ ଭାବରେ ଚାଲୁଛି ସ୍ଲିପର ବସ୍। ଏଭଳି ସ୍ଲିପର ବସ୍କୁ ହଟାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ବିଭିନ୍ନ ସମୟରେ ରାସ୍ତାରେ ଗଡ଼ୁଥିବା ଚଳନ୍ତା ବସ୍ ଗୁଡ଼ିକରେ ଯେଉଁଭଳି ନିଆଁ ଲାଗୁଛି, ତାକୁ ନେଇ କମିଶନ ଉଦ୍ବେଗ ପ୍ରକାଶ କରିବା ସହିତ ଏହାକୁ ଅପରାଧିକ ଅବହେଳା ବୋଲି କହିଛନ୍ତି। ବିଭିନ୍ନ ସମୟରେ ମ୍ୟାନୁଫ୍ୟାକ୍ଚରିଂ ଜନିତ ତ୍ରୁଟି ସହିତ ନିୟମିତ ଯାଞ୍ଚ ଓ ସାର୍ଟିଫିକେସନରେ ସମସ୍ୟା ରହୁଛି। ତେଣୁ ଯାଞ୍ଚ କରି ଏଭଳି ବସ୍ଗୁଡ଼ିକୁ ରାସ୍ତାରୁ ହଟାଇବାକୁ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କମିଶନ। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ବିଜୟନଗରରୁ ଜୟପୁର ଯାଉଥିବା ଏକ ଓଆରସିଟିସି ବସ୍ରେ ସର୍ଟ ସର୍କିଟ୍ ନିଆଁ ଲାଗିଥିଲା। ଅକ୍ଟୋବର 24ରେ ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲ ଜିଲ୍ଲାରେ ସ୍ଲିପର କୋଚ୍ରେ ନିଆଁ ଲାଗିଥିଲା। ଏକ ବାଇକ୍ ସହ ଧକ୍କା ହେବା ପରେ ବସ୍ଟି ପୁରା ଜଳିଯାଇଥିଲା। ଏଥିରେ ବସ୍ର 19 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ଶୁଭଙ୍କରଙ୍କ ବିରୁଦ୍ଧରେ ଏତଲା। ବଢ଼ିଲା ଶୁଭଙ୍କର ମିଶ୍ରଙ୍କ ବିବାଦ। ଶୁଭଙ୍କର ମିଶ୍ରଙ୍କ ବିରୁଦ୍ଧରେ ଏତଲା। ସାମାଜିକ ଗଣମାଧ୍ୟମ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିରୁଦ୍ଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଗତ କିଛି ଦିନ ଧରି ଶୁଭଙ୍କରଙ୍କ ତାଙ୍କ ସାମାଜିକ ଗଣମାଧ୍ୟମରେ ଶ୍ରୀମନ୍ଦିର ସଂକ୍ରାନ୍ତୀୟ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯାହାକୁ ନେଇ ବିବାଦ ଦେଖାଯାଇଥିଲା। ଶ୍ରୀମନ୍ଦିରକୁ କେହି ପ୍ରେମୀ ଯୁଗଳ ଗଲେ ତାଙ୍କର ବିବାହ ହୋଇପାରିବ ନାହିଁ କହିଥିଲେ ଶୁଭଙ୍କର। ଏହାକୁ ବ୍ୟାଖ୍ୟା କରି ରାଧାରାଣୀଙ୍କ ଅଭିଶାପ ଯୋଗୁଁ ଏହିପରି ଘଟିଥିବା କହିଥିଲେ ଶୁଭଙ୍କର, ଯାହାକୁ ନେଇ ଗତ କିଛି ଦିନ ହେବ ବିବାଦ ଘେରରେ ରହିଛନ୍ତି ଶୁଭଙ୍କର। ଏତଲା ପରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରିବ ବୋଲି କହିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ତଦନ୍ତରେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ହେବ ବୋଲି ମଧ୍ୟ କହିଛନ୍ତି ପୁରୀ ଏସ୍ପି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ପ୍ରକ୍ରିୟା 7 ଦିନ ବଢ଼ିଲା। ଏସ୍ଆଇଆର୍ ପ୍ରକ୍ରିୟା 7 ଦିନ ବଢ଼ାଇଲେ ଭାରତୀୟ ନିର୍ବାଚନ କମିଶନ। ଡିସେମ୍ବର 11 ଯାଏଁ ଏସ୍ଆଇଆର୍ ପ୍ରକ୍ରିୟା ସମୟସୀମା ବୃଦ୍ଧି କରାଯାଇଛି। 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 7 ଦିନ ପାଇଁ ବଢ଼ିଲା ସମୟସୀମା। କମିଶନ ତାଙ୍କର ପୂର୍ବ ନିର୍ଦ୍ଦେଶକୁ ବାତିଲ କରି ସଂଶୋଧନ ପ୍ରକ୍ରିୟାକୁ ପୁନଃ ନିର୍ଦ୍ଧାରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭୋଟର ତାଲିକା ଅପଡେଟ୍ କରିବା ପାଇଁ ନାଗରିକମାନେ ଏବେ ଅତିରିକ୍ତ 7 ଦିନ ପାଇବେ। କମିଶନ ତାଙ୍କ ପୂର୍ବ ନିର୍ଦ୍ଦେଶକୁ ବାତିଲ କରି ଏକ ନୂତନ କାର୍ଯ୍ୟସୂଚୀ ଜାରି କରିଛନ୍ତି। ଏହା ଅନୁଯାୟୀ ବୁଥ୍ ଗଣନା ଏବଂ ପୁନର୍ଗଠନଠାରୁ ଆରମ୍ଭ କରି ଡ୍ରାଫ୍ଟ ତାଲିକା ପ୍ରକାଶନ ଏବଂ ଦାବି ଆପତ୍ତି ପ୍ରକ୍ରିୟା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟା ଏବେ ସଂଶୋଧିତ ତାରିଖ ଅନୁସାରେ କରାଯିବ। ପରବର୍ତ୍ତୀ ଖବର, ସମ୍ପତ୍ତି ତାଲିକା ନଦେଲେ ପ୍ରମୋସନ ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଏଣିକି ସରକାରୀ କର୍ମଚାରୀଙ୍କ ପ୍ରମୋସନ ବନ୍ଦ। ସରକାରୀ ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ କଠୋର ହୋଇଛନ୍ତି। ସମ୍ପତ୍ତି ତାଲିକା ନଦେଲେ ସରକାରୀ କର୍ମଚାରୀମାନଙ୍କର ପଦୋନ୍ନତି ହେବ ନାହିଁ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଚିଠି ଜାରି ହୋଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ସବୁ ବିଭାଗଙ୍କୁ ଚିଠି ଲେଖିଛନ୍ତି। ଜାନୁଆରୀ ମାସ ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ହୋଇଥିଲା। ଏହା ପୂର୍ବରୁ ବହୁବାର ଜିଏ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ସମ୍ପତ୍ତି ତାଲିକା ଦେଇନାହାନ୍ତି। ତେଣୁ ସରକାର ଏବେ କଠୋର ହୋଇଛନ୍ତି। ପରବର୍ତ୍ତୀ ଖବର, ଏହି ସପ୍ତାହରେ ସୁନା ମୂଲ୍ୟ 4000 ବୃଦ୍ଧି। ପ୍ରତିଦିନ ଦର ରେକର୍ଡ ଭାଙ୍ଗୁଛି। ଦେଶରେ ପ୍ରତିଦିନ ସୁନା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରାୟ 3980 ଟଙ୍କା ବୃଦ୍ଧି ପାଇଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 3650 ଟଙ୍କା ମହଙ୍ଗା ହୋଇଛି। ନଭେମ୍ବର 30ରେ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,29,970 ଟଙ୍କା ରେକର୍ଡ କରାଯାଇଥିଲା, ଯାହାକି ଏହି ମାସର ସର୍ବୋଚ୍ଚ ସ୍ତର ମଧ୍ୟରୁ ଗୋଟିଏ। ଓଡ଼ିଶା ତଥା ଦେଶର ଅର୍ଥନୈତିକ ଏବଂ ବ୍ୟବସାୟିକ କେନ୍ଦ୍ର ମୁମ୍ବାଇ, ଚେନ୍ନାଇ ଏବଂ କଲିକତାରେ 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,19,000 ଟଙ୍କା ରହିଛି, ଯେଉଁଠାରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,29,820 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଦେଶର ଚାଷୀମାନଙ୍କ ପାଇଁ ଖୁସି ଖବର। ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଦୁଇଟି ନୂତନ ବିପଦ ଯୋଡ଼ା ହୋଇଛି। ପ୍ରଥମ, ବନ୍ୟପ୍ରାଣୀ ଦ୍ୱାରା ଫସଲ କ୍ଷତି। ଦ୍ୱିତୀୟ, ଅତ୍ୟଧିକ ବର୍ଷା କିମ୍ବା ଜଳବନ୍ଦୀ ଯୋଗୁଁ ଫସଲ କ୍ଷତି। ଏ ଉଭୟ ବିପଦ ଏବେ ବୀମା ଅଧୀନରେ କଭର କରାଯିବ ଏବଂ ଚାଷୀମାନେ 2026 ଖରିଫରୁ ଏହା ଦ୍ୱାରା ଲାଭ ଉଠାଇ ପାରିବେ। ସରକାରଙ୍କ ଅନୁଯାୟୀ, ଯଦି ହାତୀ, ବନ୍ୟ ଘୁଷୁରୀ, ନୀଳଗାଈ, ହରିଣ କିମ୍ବା ମାଙ୍କଡ଼ ଚାଷୀଙ୍କ ବୀମାକୃତ ଫସଲକୁ କ୍ଷତି ପହଞ୍ଚାଏ, ତେବେ ଚାଷୀମାନେ ବୀମା ଦାବି କରିପାରିବେ। ବୀମା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀଙ୍କୁ କେବଳ 72 ଘଣ୍ଟା ମଧ୍ୟରେ ଫସଲ ବୀମା ଆପ୍ରେ ଏକ ଜିଓ ଟ୍ୟାଗ୍ ଫଟୋ ସହିତ କ୍ଷତି ସୂଚନା ପ୍ରବେଶ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଦିନିକିଆରେ କୋହଲିଙ୍କ 52ତମ ଶତକ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ଫର୍ମକୁ ଫେରିଛନ୍ତି କିଙ୍ଗ କୋହଲି। ଏହି ମ୍ୟାଚ୍ରେ ସେ ଶତକ ହାସଲ କରି ଚର୍ଚ୍ଚାରେ ଅଛନ୍ତି। ଏହା ତାଙ୍କର 52ତମ ଶତକ। ପ୍ରାୟ 2 ବର୍ଷ ପରେ ତାଙ୍କ ବ୍ୟାଟ୍ରୁ ଶତକୀୟ ଇନିଂସ ଦେଖିବାକୁ ମିଳିଛି। 2023 ବିଶ୍ୱକପ୍ ସମୟରେ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆରେ ଶେଷ ଥର ପାଇଁ ଶତକ ହାସଲ କରିଥିଲେ। ରବିବାର ରାଞ୍ଚିରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ସେ 102 ବଲ୍ରୁ 100 ରନ୍ ପୂରଣ କରିଛନ୍ତି, ଯେଉଁଥିରେ ପାଞ୍ଚଟି ବିଶାଳ ଛକା ଏବଂ ସାତଟି ଚୌକା ସାମିଲ ରହିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ପୂର୍ବରୁ ଅବସର ଘୋଷଣା କଲେ ରସିଲ, ତଥାପି ଛାଡ଼ିବେନି କେକେଆର୍। West Indies allrounder Andre Russell Indian premier league ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟରେ ତାଙ୍କର ନିଷ୍ପତ୍ତି ସେୟାର କରିଛନ୍ତି। ସେ କହିଛନ୍ତି ଯେ ସେ ପଡ଼ିଆ ଛାଡ଼ିଲେ ସୁଦ୍ଧା ସେ କୋଲକାତା ନାଇଟ୍ ରାଇଡର୍ସ ପରିବାରର ଏକ ଅଂଶ ରହିବେ। କୋଲକାତା ନାଇଟ୍ ରାଇଡର୍ସ ନିକଟରେ ଆଣ୍ଡ୍ରେ ରସଲଙ୍କ ଦଳରୁ ମୁକ୍ତ କରିଛି। ଏହା ବିଶ୍ୱାସ କରାଯାଉଥିଲା ଯେ ସେ ନିଲାମରେ ଏଣ୍ଟ୍ରି କରିବେ, ତଥାପି ସେ ଏବେ ଆଇପିଏଲ୍ରେ ନ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି।